ହ୍ୟାଲୋ ସାଙ୍ଗମାନେ, ଆଉ ସବୁ ରେଡି ତ? ଆଜି ହେଉଛି ତାର ଜନ୍ମଦିନ, ଯାହା ପାଇଁ ମୁଁ ଏ ଦୁନିଆକୁ ଦେଖୁଛି ସବୁଦିନ। ସେଇ ଖୁସିରେ ସକାଳୁ ମିଠା ନେବା ପାଇଁ ଆସିଗଲି। ମିଠା ନେଇ ଘରକୁ ଯାଇ ମମିକି ବାର୍ଥଡେ ୱିଶ୍ ଜଣେଇଲି, ତାପରେ ତା ମୁହଁକୁ ମିଠା କଲି। ଏବେ ମୁଁ ଗୋଟେ କାମରେ ବାହାରି ଗଲି। ସେ କାମ ସାରି ଘରକୁ ଆସି ଲଞ୍ଚରେ ପନିର ତରକାରୀ, ଭାତ ପେଟେ ବାଡ଼େଇ ଦେଲି। ଆଜି ମମିର ବାର୍ଥଡେକୁ ସ୍ପେସିଆଲ ବନେଇବା ପାଇଁ ସନ୍ଧ୍ୟାବେଳେ ମୁଁ ବଜାର ବାହାରିକି ଗଲି। ଏବେ ଗୋଟେ କେକ୍ ସପରେ ଆସି ପହଞ୍ଚିଲି। ସେଠି ଗୋଟେ କେକ୍ ଚଏସ୍ କଲି, ତାପରେ ତାକୁ ନେଇ ଏବେ ଘରକୁ ଆସିଲି। ମୁଁ କେକ୍ ନେଇ ଆସିଛି ବୋଲି ମମି ଜାଣିଲା ପରେ ମୋ ଉପରେ ପୁରା ରାଗିଗଲା। ଜନ୍ମଦିନରେ କେକ୍ କାଟନ୍ତିନି ବୋଲି ମତେ ବୁଝେଇଲା। ମୁଁ ତାକୁ କହିଦେଲି, ସେସବୁ ତମ ଜମାନାରେ ଚାଲିଥିଲା। ବହୁତ କନଭିନ୍ସ କଲା ପରେ ଏବେ ସେ କେକ୍ କାଟିବାକୁ ଆସିଲା ଆଉ ବହୁତ ଖୁସିରେ କେକ୍ କାଟିଲା। ଆଜିକାଲି କିଛି ପିଲା ନିଜ ବାପା ମାଙ୍କ ଜନ୍ମଦିନକୁ ଭୁଲି ଯାଉଛନ୍ତି। ସେମାନେ ଆମ ଜନ୍ମଦିନରେ ଆମ ପାଇଁ କେତେ କ'ଣ ନ କରୁଛନ୍ତି। ଆମେ ଯଦି ସେମାନଙ୍କ ସ୍ପେସିଆଲ ଦିନରେ ଏମିତି ଛୋଟ ମୋଟ ସେଲିବ୍ରେସନ କରି ସେମାନଙ୍କୁ ଖୁସି ଦେଇପାରିବେ, ତାହେଲେ ଆମ ପାଇଁ ୟାଠୁ ଆଉ ବଡ଼ କଥା କ'ଣ ଅଛି?